ଇତିହାସ ଗର୍ଭରେ ଓଡ଼ିଶା ଏକ ସମୃଦ୍ଧ, ବୈଭବଶାଳୀ ଓ ଗୌରବୋଜ୍ୱଳ ରାଜ୍ୟ ଭାବରେ ନିଜର ଜୈତ୍ରଯାତ୍ରା ବଢ଼ାଇଛି। ହେଲେ ଆଜିର ଓଡ଼ିଶା ସର୍ବଭାରତୀୟ ସ୍ତରରେ ଏକ ଦରିଦ୍ରତମ ରାଜ୍ୟ ଭାବେ ପରିଗଣିତ। ତା ଛଡ଼ା ଜାତୀୟ ସ୍ତରରେ ଓଡ଼ିଆଙ୍କ ଅସ୍ମିତା ସଙ୍କଟ ଦେବା ସହ ସ୍ୱାଭିମାନୀ ଜାତି ଭାବେ ମୁଣ୍ଡ ଟେକି ପାରିନାହିଁ। ଏହି ଜାତିକୁ ଉପରକୁ ଉଠାଇବା ଏବଂ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ଆମର ଏକ ବଡ଼ ଆହ୍ୱାନ। ଆଜିର ଓଡ଼ିଶା ପ୍ରଦେଶ ଏକଦା ଉଡ୍ର, ଉତ୍କଳ, କୋଶଳ, କଳିଙ୍ଗ ଆଦି ନାମରେ ପରିଚିତ ଥିଲା। ଇତିହାସର ଉତ୍ଥାନ ପତନ ଭିତରେ ଉତ୍କଳ, କଳିଙ୍ଗ ଓ କୋଶଳକୁ ମିଶାଇ ଓଡ଼ିଶା ରାଜ୍ୟ ସାମ୍ରାଜ୍ୟବାଦୀ ଗଙ୍ଗ ରାଜାମାନେ ସ୍ଥାପନ କରିଥିଲେ। ଗଙ୍ଗ ଓ ଗଜପତି ରାଜତ୍ୱ କାଳରେ ଓଡ଼ିଶା ରାଜ୍ୟର ପରିବ୍ୟାପ୍ତି ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। କିନ୍ତୁ ରାଜନୈତିକ ବିବର୍ତ୍ତନ ଫଳରେ ଓଡ଼ିଶାରେ ବିସ୍ତୃତି ସଙ୍କୁଚିତ ହୋଇଗଲା ଏବଂ ଏହି ସମୟରେ ତାହା ଖଣ୍ଡ ବିଖଣ୍ଡିତ ହୋଇଯିବାରୁ ଓଡ଼ିଆ ଭାଷାଭାଷୀ, ଅଧିବାସୀ ଏବଂ ସେମାନଙ୍କ ସଂସ୍କୃତି ବିପନ୍ନ ହୋଇଥିଲା। ଭାଷା ଓ ସଂସ୍କୃତି ପ୍ରତି ଦେଖାଦେଇଥିବା ବିପଦର ପ୍ରତିକାର ପାଇଁ ଊନବିଂଶ ଶତାବ୍ଦୀରେ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, କର୍ମବୀର ଗୌରୀଶଙ୍କର ରାୟ, ବ୍ୟାସକବି ଫକୀରମୋହନ ସେନାପତି ପ୍ରମୁଖ ଯେଉଁ ଭାଷା ଆନ୍ଦୋଳନ ଆରମ୍ଭ କରିଥିଲେ, ତାହାର ସଫଳତା 1936 ମସିହାରେ ଉପଲବ୍ଧ ହେଲା। 6ଟି ଜିଲ୍ଲା କଟକ, ପୁରୀ, ସମ୍ବଲପୁର, ବାଲେଶ୍ୱର, ଗଞ୍ଜାମ ଓ କୋରାପୁଟକୁ ନେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସ୍ୱୀକୃତି ଲାଭ କଲା। ବଙ୍ଗଳାର ମେଦିନୀପୁର, ବିହାରର ସିଂହଭୂମି, ମଧ୍ୟପ୍ରଦେଶର ଫୁଲଝର, ବସ୍ତର ପ୍ରଭୃତି ଅଞ୍ଚଳ ଓଡ଼ିଶା ପୃଥକ ହୋଇ ରହିଲା। ଦେଶ ସ୍ୱାଧୀନତା ପରେ 26ଟି ଗଡ଼ଜାତ ଶାସନ ଦାୟିତ୍ୱ ଓଡ଼ିଶା ହାତକୁ ଆସିଲା। କିନ୍ତୁ ରାଜ୍ୟ ପୁନର୍ଗଠନ କମିଟିର ସୁପାରିଶ ମତେ ସଡ଼େଇକଳା ଓ ଖରସୁଆଁ ବିହାର ରାଜ୍ୟକୁ ଚାଲିଗଲା, ଯାହା ପ୍ରତିଟି ଓଡ଼ିଆଙ୍କ ପାଇଁ ଥିଲା ଦାରୁଣ ଧକ୍କା। 1949ରେ ଅନ୍ୟ ଗଡ଼ଜାତ ମୟୂରଭଞ୍ଜ ସହିତ ଓଡ଼ିଶା ମିଶିଥିଲା। ଓଡ଼ିଶାର ଜିଲ୍ଲା ସଂଖ୍ୟା 6ରୁ 13କୁ ବୃଦ୍ଧି ପାଇଲା। ବିଭିନ୍ନ ଜିଲ୍ଲା ତଥା ବଲାଙ୍ଗୀର, ଫୁଲବାଣୀ, ଢେଙ୍କାନାଳ, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲା ଭାବେ ସ୍ୱୀକୃତି ଲାଭ କଲେ। କିନ୍ତୁ ସିଂହଭୂମି ଜିଲ୍ଲାର ଓଡ଼ିଶା ଭାଷାଭାଷୀ ଅଞ୍ଚଳ ସଡ଼େଇକଳା ଓ ଖରସୁଆଁ ସବୁଦିନ ପାଇଁ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଗଲା। ଏହି ଅଞ୍ଚଳକୁ ପୁଣି ଓଡ଼ିଶାରେ ମିଶ୍ରଣ ପାଇଁ 2000ରେ ସୁଯୋଗ ଆସିଥିଲା, ଯେତେବେଳେ ଝାଡ଼ଖଣ୍ଡ ରାଜ୍ୟ ବିହାରରୁ ବିଚ୍ଛିନ୍ନ ହୋଇ ସ୍ୱତନ୍ତ୍ର ରାଜ୍ୟ ପାଇଁ ଲୋକସଭାରେ ଅନୁମୋଦନ ପାଇଁ ଉପସ୍ଥାପିତ ହେଲା। ଆମ ଓଡ଼ିଶାର ରାଜନୈତିକ ନେତାମାନେ ରାଜ୍ୟ ଭିତରେ ଖୁବ୍ ହୁଙ୍କାର ଛାଡ଼ିଲେ, କିନ୍ତୁ କୌଣସି ସାଂସଦ ଝାଡ଼ଖଣ୍ଡ ରାଜ୍ୟ ପ୍ରସ୍ତାବ ବିରୋଧରେ ଭୋଟ ଦେଇନଥିଲେ। ଫଳରେ ମହାସୁଯୋଗକୁ ହାତଛଡ଼ା କରି ଓଡ଼ିଶା ସେହି ପୁରାତନ 13ଟି ଜିଲ୍ଲାକୁ ନେଇ କେବଳ ପୁନର୍ଗଠନ କରି 30ଟି ଜିଲ୍ଲାରେ ସନ୍ତୁଷ୍ଟ ହୋଇ ରହିବାକୁ ଆଜି ମଧ୍ୟ ବାଧ୍ୟ ହୋଇଛି। ଆଧୁନିକ ଓଡ଼ିଶା ପ୍ରଦେଶରେ ସ୍ଥାୟୀ ବାସିନ୍ଦା, ଓଡ଼ିଶାର ଜଳବାୟୁ ଓ ଅନ୍ନ ନେଇ ଯିଏ ବଞ୍ଚେ, ଓଡ଼ିଆ ଭାଷା ଯିଏ ବୁଝେ ବା ଯିଏ କୁହେ ସେ ଏବଂ ତାଙ୍କୁ ନେଇ ଓଡ଼ିଆ ଜାତି ପରିପୃଷ୍ଟ ତଥା ଗର୍ବିତ। ଏକ ସୁପ୍ରାଚୀନ ଦେଶର ସାଂସ୍କୃତିକ ବିଶେଷତ୍ୱ ନେଇ ତା'ର ବ୍ୟକ୍ତିତ୍ୱ ଗଢ଼ା। ବ୍ୟକ୍ତିତ୍ୱ ହିଁ ତା'ର ସଂସ୍କୃତି। ସାଂସ୍କୃତିକ ବୈଶିଷ୍ଟ୍ୟ ନେଇ ଯେକୌଣସି ଜାତି ନିଜର ପରିଚୟ ପ୍ରଦାନ କରିପାରେ। ଭାଷା ଓ ଲିପି ଓ ସାହିତ୍ୟରେ, ପରମ୍ପରାର ବ୍ୟବହାରରେ, ଜୀବନଯାତ୍ରାରେ, କଳା ସ୍ଥାପତ୍ୟ, ଅତୀତ ଓ ବର୍ତ୍ତମାନର ବହୁ ରୂପରେ ଏବଂ ବିଭବ ଭାବେ ସଂସ୍କୃତିର ସ୍ୱାତନ୍ତ୍ର୍ୟ ଉପଲବ୍ଧ କରାଯାଇପାରେ। କୌଣସି ନିର୍ଦ୍ଦିଷ୍ଟ ସମୟର ସୀମାରେଖା ଭିତରେ ତାକୁ ସୀମିତ ରଖାଯାଇପାରେ ନା। ଭାରତ କାହିଁକି ସାରା ପୃଥିବୀରେ ଓଡ଼ିଶା ଅନ୍ୟତମ ଦାରିଦ୍ର୍ୟ ରାଜ୍ୟ ଭାବେ ପରିଚୟ ଲାଭ କରିଛି? ଅତୀତରେ ଯେଉଁ କଳା, ସଂସ୍କୃତି, ବାଣିଜ୍ୟ ଏବଂ ପ୍ରଗତିର ପ୍ରତ୍ୟେକ କ୍ଷେତ୍ରରେ ଶୀର୍ଷକୁ ଛୁଇଁଥିଲା, ତାହା ଆଜି ଦୁଃଖ, ଦରିଦ୍ର, ଦୈନ୍ୟ ଓ ଅନ୍ଧକାରରେ ପରିଣତ ରାଜ୍ୟ ଭାବରେ ପରିଗଣିତ ହୋଇଛି। ଏଥିପାଇଁ ଦାୟୀ କିଏ? ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ବାହାରିଲେ ମୁଖ୍ୟତଃ ଓଡ଼ିଆମାନେ ହିଁ ଦାୟୀ କହିବା ଯଥାର୍ଥ ମନେ ହୁଏ। କାରଣ ଏହି ରାଜ୍ୟର ଜନସାଧାରଣ ଓ ନେତାମାନେ ନିଜ ରାଜ୍ୟର ଜାତୀୟ ସ୍ୱାର୍ଥକୁ ପ୍ରାଥମିକତା ଦେଇ କୌଣସି କାର୍ଯ୍ୟ କରୁଥିବା ସହଜରେ ପରିଦୃଶ୍ୟ ହୁଏ ନାହିଁ।
ସେ ଦେଶ ସ୍ୱାଧୀନତା ହେବା ପରଠାରୁ ରାଜ୍ୟରେ ବହୁ ପ୍ରତିଷ୍ଠିତ ରାଜନେତାଙ୍କ ଆବିର୍ଭାବ ଘଟିଥିଲେ ହେଁ ଜାତୀୟ ସ୍ତରରେ ରାଜନୀତିରେ ସେମାନେ ବଳିଷ୍ଠ ନେତୃତ୍ୱ ଦେଇପାରିନାହାନ୍ତି କି ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରି ସେମିତି ଆଖିଦୃଶିଆ ଉପଲବ୍ଧି ହାସଲ କରିପାରିନାହାନ୍ତି। ଏ ପ୍ରସଙ୍ଗରେ ଉତ୍କଳ କେଶରୀ ହରେକୃଷ୍ଣ ମହାତାବ ଓ ବିଜୁ ପଟ୍ଟନାୟକଙ୍କ ସାମାନ୍ୟ ବ୍ୟତିକ୍ରମ ମନେ ହୁଅନ୍ତି।